ସବୁ ଉତ୍କଣ୍ଠାର ଅନ୍ତ ହୋଇଛି। ଶ୍ରୀମନ୍ଦିରରୁ ବାହାରିଛି ନୀଳାଚଳ ଅବଢ଼ା। ଭକ୍ତ ନୀଳାଚଳ ଅବଢ଼ା ପାଇବା ପାଇଁ ବେଶ ଆନନ୍ଦିତ ହୋଇଛନ୍ତି। ନୀଳାଚଳ ଅବଢ଼ା ପାଇବା ପାଇଁ ଭକ୍ତମାନେ ବହୁ ସମୟ ଅପେକ୍ଷାରେ ଥିଲେ। ସନ୍ଧ୍ୟା ପାଞ୍ଚଟାରେ ନୀଳାଚଳ ଅବଢ଼ା ପାଇଛନ୍ତି ଭକ୍ତ। ନିଜର ବରାଦ ମୁତାବକ ଅବଢ଼ା ନେଇଛନ୍ତି ଭକ୍ତ। ନିଜ ପରିବାର ଲୋକଙ୍କ ସହ ଅବଢ଼ା ସେବନ କରିବା ସହ ନିଜ ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କୁ ବଣ୍ଟନ ହେବ ମହାପ୍ରସାଦ। ବିଶେଷ କରି ପୁରୀ ବାସିନ୍ଦା ମହାପ୍ରଭୁଙ୍କ ପ୍ରଥମ ନୀଳାଚଳ ଅବଢ଼ା ନେବା ପାଇଁ ଅପେକ୍ଷାରେ ଥିଲେ। ମହାପ୍ରଭୁଙ୍କ ଅନେକ ସ୍ୱତନ୍ତ୍ର ନୀତି ଥିବାରୁ ଅବଢ଼ା ବାହାରିବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ସେପଟେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ପ୍ରବଳ ଭିଡ଼କୁ ଖାତିର ନ କରି ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ କରିଥିଲେ ଭକ୍ତ। ମହାପ୍ରଭୁ ଆଡ଼ବ ମଣ୍ଡପରେ ବିଜେ ପରେ ନୀଳାଚଳ ଅବଢ଼ା ବନ୍ଦ ରହିଥିଲା। ତେବେ ପୂର୍ବ ଭଳି ଶ୍ରୀମନ୍ଦିର ରୋଷଘର ଚଳଚଞ୍ଚଳ ହୋଇଛି। ସୁପକରମାନେ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଶେଷ ମହାପ୍ରଭୁଙ୍କ ପ୍ରଥମ ନୀଳାଚଳ ଅବଢ଼ା ପାଇ ଭକ୍ତ ବେଶ ଖୁସି ରହିଛନ୍ତି। ତେବେ ଗତ ସ୍ନାନଯାତ୍ରାରେ ମହାପ୍ରଭୁ 108 ଗଡ଼ୁ ଜଳରେ ସ୍ନାନ କରି ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଗୁପ୍ତ ଉପଚାରରେ ଥିଲେ। ଏଣୁ ମହାପ୍ରଭୁଙ୍କ ପାଖରେ ଅନ୍ନଭୋଗ ବନ୍ଦ ରହିଥିଲା। ପରେ ମହାପ୍ରଭୁ ରଥଯାତ୍ରାରେ ଆଡ଼ପ ମଣ୍ଡପରେ ବିଜେ ପରେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ପ୍ରସ୍ତୁତ କରାଯାଉଥିଲା। ତେବେ ନବଦିନାତ୍ମକ ଯାତ୍ରା ସାରି ନୀଳାଦ୍ରି ବିଜେରେ ମହାପ୍ରଭୁ ରତ୍ନ ସିଂହାସନରେ ପୁଣି ବିଜେ କରିଛନ୍ତି। ନୀଳାଦ୍ରି ବିଜେ ପରଦିନ ଯେଉଁ ପ୍ରଥମ ଅବଢ଼ା ମହାପ୍ରସାଦ ବାହାରିଥାଏ ତାହାକୁ ନୀଳାଚଳ ଅବଢ଼ା କୁହାଯାଏ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ପରେ ପ୍ରଥମ ଅବଢ଼ା ମହାପ୍ରସାଦ ବାହାରୁଥିବା ଏହାକୁ ନେବା ପାଇଁ ଭକ୍ତ ମହଲରେ ବେଶ ଉତ୍କଣ୍ଠା ଥାଏ। ପୁରୀ ପିରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ ଇପି ନ୍ୟୁଜ୍। ଲୋକମାନେ ଏମିତି ବ୍ୟାକୁଳ ଆକାର ଅପେକ୍ଷା କରିଥିଲେ ଯେଉଁଟାକି ଆମର କହିବି ପାରିବୁନି, କହିଲେ ବି ଆମ ଆଖିରେ ଲୁହ ଛଳ ଛଳ ପଳିଯାଉଛି। ଲୋକମାନେ ଏତେ ଆଗ୍ରହ ସହିତ ମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କ ପାଖରେ କଣିକେ ପାଇବା ପାଇଁ, କିନ୍ତୁ ପ୍ରତ୍ୟେକ ଲୋକ ବି ଏଠି ବି ପ୍ରସାଦ ପାଇଛନ୍ତି, କୌଣସି ଲୋକ ବି ଫେରିକି ଯାଇନାହାନ୍ତି। ଏବେ ବି ସୁଧା ପ୍ରସାଦ ବି ବାହାରୁଛି, ପ୍ରଭୁ ତ ସକାଳୁ ତ ତାଙ୍କମାନେ ସମସ୍ତେ ଦର୍ଶନ ଦେଉଛନ୍ତି। ପ୍ରଭୁଙ୍କ ଦର୍ଶନ ନାମକେ ବ୍ୟାକୁଳ ହେଇକି ଥିଲେ ନା, ନୀତି ବିଳମ୍ବ ନାହିଁ, ନୀତି ମୋତେ ନୀତି ଠିକ୍ ଚାଲିଛି, କିନ୍ତୁ ନୀତିର କିଛି ବିଳମ୍ବ ନାହିଁ। ଆଜି ଟିକେ ନା ଲେଟ୍ ବାହାରେ, କାହିଁକିନା ମହାପ୍ରଭୁ କାଲି ଯେତେବେଳେ ଆସିଦେବେ ଶରୀର ପୀଡ଼ାରେ ପଡ଼ିଦେବେ, ସେଥିପାଇଁ ତାଙ୍କ ଶରୀର ପୀଡ଼ା ହେଉଥିବ, ସେଥିପାଇଁ ପ୍ରଭୁ ଟିକେ ନାକୁ ରେଷ୍ଟ ନିଅନ୍ତି। ସେଥିପାଇଁ ତାଙ୍କର ଯାହା ହେଲେ ବି ତାଙ୍କର ବିଳମ୍ବ କିଛି ନାହିଁ, ନୀତି ମୋତେ ନୀତି ଠିକ୍ ଚାଲିଛି। ହଁ, ଭକ୍ତଙ୍କର ତ ସବୁ ଛୁଟିଛି ଏବଂ ଆଗକୁ ବି ବହୁତ ଛୁଟିବ ଆଜି ଯାହା ଜଣାପଡ଼ୁଛି। ଭିଡ଼ ତ ସହଜ କମିବା ଉପରେ ନାହିଁ, କିନ୍ତୁ ଭିଡ଼ ମୋତେ ଭିଡ଼ ବି ବଢ଼ୁଛି। ସକାଳେ ଯାହା ହେଲେ ବି ଟିକେ ନାକୁ ଲୋକ କମ୍ ଥିଲେ, ଏଇନା ବର୍ତ୍ତମାନ ସମୟରେ ଦେଖିବାକୁ ଗଲା ଅଛି ଲୋକ ଟିକେ ନାକୁ ଭିଡ଼ ରହୁଛନ୍ତି। ହଁ, ଲୋକମାନେ ଏଇନା ବର୍ତ୍ତମାନ ମହାପ୍ରସାଦ ପାଉଛନ୍ତି। ଯେଉଁ ବି ଗରିବ ଦୁଃଖୀମାନଙ୍କ ପାଖରେ ପଇସା ପତ୍ର ନାହିଁ, ଯାହା ପାଖରେ ମାନେ ପଇସା ତ ନାହିଁ, ସେ ମାନେ ପ୍ରସାଦ ଟିକେ ନାକୁ ପାଇପାରୁନାହାନ୍ତି, ମନ ଦୁଃଖରେ ରହୁଛନ୍ତି। ସେଥିପାଇଁ ବି ତାଙ୍କ ବି ସେବାୟତଙ୍କ ତରଫରୁ ବି ମାନେ କେତେ ଜଣ ସେବାୟତ ଅଛନ୍ତି, ତାଙ୍କ ପାଇଁ ମହାପ୍ରସାଦ ଯୋଗାଇ ଦେଉଛନ୍ତି। ଏପରିକି ସମସ୍ତେ ଚାହାନ୍ତି ମନ୍ଦିର ଭିତରୁ ଆସିଲେ କିଏ ଖାଲି ପେଟରେ ନ ଯାଉ, କିଏ ମାନେ ଦୁଃଖ ମୁଖରେ ନ ଯାଉ, ଏଇଟା ପ୍ରଭୁ ଯେମିତି ଚାହୁଁଛନ୍ତି ସେବାୟତମାନେ ବି ସେମିତି ଚାହୁଁଛନ୍ତି। ଆଉ ସମସ୍ତେ ଉଭୟଙ୍କୁ ସହଯୋଗ କରୁଛନ୍ତି, କୋପରେଟିଭ୍ କରୁଛନ୍ତି, କିଛି ଆଧାରେ ଅସୁବିଧା ନାହିଁ। ଅବକ୍ଷ ଅଛି, ଯେମିତି ବାହାରି କଥା ବାହାରିଛି, କିଛି ଅସୁବିଧା ସବୁ ଠିକ୍ ଠାକ୍ ଚାଲିଛି, ଆଉ ମହାପ୍ରସାଦ ଠିକ୍ ଆସୁଛି, କିଛି ଅସୁବିଧା ନାହିଁ। ଡାଲି ବେସର ନୀଳାଞ୍ଚଳ ସେପଟେ ଥିଲା ଆରମ୍ଭ ମଣ୍ଡଳ ଭୋଗ, ଏଇଟା ନୀଳାଞ୍ଚଳ ଭୋଗ, କାଲି ନୀଳାଦ୍ରି ବି ଯେ ହେଲେ, ତେଣୁ ଆଜି ନୀଳାଞ୍ଚଳ ଭୋଗ ଏଇଟା ସମସ୍ତେ ପାଇବା ଆଗ୍ରହ ଘର ପରିବେଶ ପାଇବେ ଟିକେ ଆସିବ। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ୟୁପିଏ ଚ୍ୟାନେଲକୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।